13 କିଲୋମିଟର ଚାଉଳ ଆଣିବାକୁ ଯାଇ ଗର୍ଭବତୀ ମହିଳା ଗୁରୁତର, ନବଜାତ ଶିଶୁ ମୃତ। ଗାଁରୁ 13 କିଲୋମିଟର ଦୂର ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଇ ଗୁରୁତର ହୋଇପଡ଼ିଛନ୍ତି ଗର୍ଭବତୀ ମହିଳା। ଏପରିକି ଗୁରୁତର ଅବସ୍ଥାରେ ଜନ୍ମ ଦେଇଥିବା ଶିଶୁର ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପଞ୍ଚାୟତ କର୍ମଚାରୀ ଏକ ଅଟୋ ଭଡ଼ା କରି ପ୍ରଥମେ ଗର୍ଭବତୀ ମହିଳାଙ୍କୁ ଆମ୍ବାଦଳା ମେଡିକାଲରେ ଭର୍ତ୍ତି କରିଥିଲେ, ତେବେ ଅବସ୍ଥା ସଙ୍କଟାପନ୍ନ ଥିବା ଜାଣି ରାୟଗଡ଼ା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଗର୍ଭବତୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ମୁନିଗୁଡ଼ା ବ୍ଲକର ଗାଙ୍ଗୁଡ଼ି ଗ୍ରାମରେ। ଗାଙ୍ଗୁଡ଼ି ଗ୍ରାମର ନିପୁଳି ମାଝୀ ସ୍ୱାମୀ ଦାଶରଥୀ ମାଝୀ 2 ମାସ ତଳେ ଦାଦନ ଖଟିବାକୁ କେରଳ ଚାଲିଯାଇଥିବା ବେଳେ 2 ପୁଅ ଝିଅଙ୍କୁ ନେଇ ଘରେ ରହୁଛନ୍ତି। ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ଦିଆଯାଉଥିବା ଖବର ପାଇ 13 କିଲୋମିଟର ଦୂର ଚାଲି ଚାଲି ଇଚ୍ଛାପୁର ପଞ୍ଚାୟତକୁ ଚାଉଳ ନେବାକୁ ଆସିଥିଲେ, ତେବେ ଗର୍ଭବତୀ ଥିବା କାରଣରୁ ନିପୁଳି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଗୁରୁତର ହୋଇପଡ଼ିଥିଲେ। ପ୍ରଚୁର ରକ୍ତସ୍ରାବ ହେବା ଦେଖି କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀ ସଙ୍ଗେ ସଙ୍ଗେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ଆମ୍ବାଦଳା ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ାକୁ ଡାକ୍ତର ସ୍ଥାନାନ୍ତର କରିଥିଲେ, କିନ୍ତୁ ସମ୍ପର୍କୀୟଙ୍କ ପାଖରେ ପଇସା ନଥିବାରୁ ଗାଡ଼ି ଭଡ଼ା କରି ନେବାରେ ବିଳମ୍ବ ହୋଇଥିଲା। ସେ ଏତେ ବାଟ ଚାଲି ଚାଲି ନଯିବା କଥା, ସେ ଟଙ୍କିକିଆ ଚାଉଳ ପାଉଛି ଆମ ପଞ୍ଚାୟତକୁ ଚାଉଳ ଆଣିବା ପାଇଁ ଯାଇଥିଲା। ତା ସ୍ୱାମୀ ଦାସର ମାଝୀ ସେ ବର୍ତ୍ତମାନ ଘରେ ନାହିଁ, କେରଳକୁ ଯାଇଛି, କେରଳ କାମ କୁଲି ଖଟିବା ପାଇଁ ଯାଇଛି। ସେ ଚାଉଳ ଆଣିବା ପାଇଁ ଯାଇଥିଲା ଯେ ଚାଲିକି ଗଲା 12 କିଲୋମିଟର ଗଲାରୁ ସେ ପଞ୍ଚାୟତ ଅଫିସ୍ ପହଞ୍ଚିବାରୁ ତା ପେଟ ବଥା ଆରମ୍ଭ ହେଲା। ପେଟ ବଥା ଆରମ୍ଭ ହେଲାରୁ ପଞ୍ଚାୟତର ପିଲା କେଇଟା ମିଶିକରି ତାକୁ ଅଟୋ ଭଡ଼ା କରି ଅମ୍ବାଦୁଲା ମେଡ଼ିକାଲକୁ ପହଞ୍ଚାଇଲେ। ଅମ୍ବାଦୁଲା ମେଡ଼ିକାଲରୁ ଯାଇକରି ଦିଦିମାନେ ଦେଖିଲେ ନାଇଁ ଆମ ଦ୍ୱାରା ହେଇପାରିବ ନାହିଁ ବୋଲି କହିବାରୁ ଆମ୍ବୁଲାନ୍ସକୁ ଆମେ ଡାକିଲୁ। 108କୁ ଫୋନ୍ କରିଥିଲୁ, 108କୁ ଯୋଗାଯୋଗ ହେଇପାରିଲା ନାହିଁ କି ଗାଡ଼ି ମିଳି ନାହିଁ। ତାପରେ 102କୁ କଲ୍ କରିଥିଲୁ, 102ରୁ ବି ମିଳି ନାହିଁ। ତାପରେ ଦିଦିମାନେ ଇଆଡ଼ୁ ସିଆଡ଼ୁ ମେଡ଼ିକାଲ ଷ୍ଟାଫ୍ ସବୁ ସମସ୍ତେ ମିଶିକରି ବୋଲେରୋ ଗୋଟେ ଭଡ଼ା କଲେ, ଆଉ ସେ ବୋଲେରୋ ହେଲେ ଅମ୍ବାଦୁଲା ରାୟଗଡ଼ାକୁ ରେଫର୍ କରିଥିଲେ। ନିପୁଳିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନ୍ନତି ଆସୁଥିବା ଦେଖି ଆମ୍ବାଦଳା ମେଡିକାଲ କର୍ମଚାରୀ ଏକ ବୋଲେରୋ ଭଡ଼ା କରି ରାୟଗଡ଼ା ପଠାଇଥିଲେ। ନିପୁଳିଙ୍କ ନାନୀ ଓ ଆଶାକର୍ମୀ ନିପୁଳିଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ବେଳେ ନିପୁଳିଙ୍କ ଚିକିତ୍ସା ଜାରି ରହିଥିବା ଡାକ୍ତର ପ୍ରକାଶ କରିଛନ୍ତି। ଅବସ୍ଥା କେମିତି ଅଛି, ସେ ଲେଡ଼ି କେମିତି ଅଛନ୍ତି? ସେଟା ଅବସ୍ଥା ଭଲ ଅଛି, ତା'ର 5 ନମ୍ବର ଗର୍ଭ, ଏଇ ଗର୍ଭଟା ତା'ର 5ମ ଗର୍ଭ, 5 ମାସ ହେଇଥିଲା, ଛୁଆଟା ନଷ୍ଟ ହୋଇଯାଇଛି ଭିତରେ, ଆଉ ଆସିଲା ବେଳକୁ ତା'ର ଅଧା ବାହାରିକିରି ଆସିଥିଲା ଆଉ। ଆମେ ତାକୁ ଟ୍ରିଟମେଣ୍ଟ କରିଦେଇଲୁ, କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଭଲ ଅଛି, ପେଡ଼ି ଫେଡ଼ି ନାହିଁ, ସାଲାଇନ୍ ଇଞ୍ଜେକ୍ସନ୍ ଦିଆରି ଆଣ୍ଟିବାୟୋଟିକ୍ 2 ଦିନ ଅପେକ୍ଷା ରଖିବୁ, ତାକୁ ଡିସଚାର୍ଜ କରିଦେବୁ। ସାର୍, ପିଲାଟା ଗର୍ଭରେ ନଷ୍ଟ ହେବାର କ'ଣ କିଛି ଇଏ ଜଣାପଡ଼ିଛି? ସେମିତି ସ୍ପେସିଫିକ୍ କାରଣ କିଛି କହିହେବନି, ସେ ବେଶୀ କାମ କଲେ ପରିଶ୍ରମ କଲେ ବି ହେଇପାରେ, କିଛି କାରଣ ନଥାଏ ମୋତେ ବେଳେବେଳେ ହିଁ ଆବଶ୍ୟକ। ସେ ପୁଅ ନା ଝିଅ ସାର୍ କ'ଣ ଚାହୁଁ? ସେଇଟା ଜାଣିହେଲାନି, ଏତେ ଛୋଟ ଇଏ ଯେ ଜାଣିହେଲାନି, ବହୁତ ଛୋଟ ଅଛି ତ, ଏତେ 18 ସପ୍ତାହରୁ 20 ସପ୍ତାହ ଭିତରେ ଛୁଆଟା ହେବ ଜାଣିହେଲା, ପୁରା ମାସରେ ପାଚି ପଚିଯାଇଛି, ବହୁତ ଦିନ ନଷ୍ଟ ହେଇଯାଉଛି। ଥ୍ୟାଙ୍କ ୟୁ ସାର୍।